କ'ଣ କରିବ? ହଁ ମାମା ମାମା ପାଠ ପଢ଼ିବ ନା କାମ କରିବ? କାମ କରିବ ନା ପାଠ ପଢ଼ିବନି? ହଁ ରୁଟି କରିବ ନା? ପାଠ ପଢ଼ିବ ନା? ହଁ ପାଠ ପଢ଼ିବ ନା ପଢ଼ିବନି? ହଁ ହଁ ପାଠ ପଢ଼ିବ ନା? ହଁ ଅଟା ବେଲ ଦେ, ଅଟା ବେल दे, ଅଟା ରୁଟି କରିଦେନି ବେଲି ବେଲି ରୁଟି କରିଦେନି। ବସିଛି ସେ କିଛି ଶିଖିନି ନା।